আসিবার সময় অলরেডি আসি যাইছি। অমাবস্যা আসলে পূর্ণমী কেবে অমাবস্যা আসলে পূর্ণমী কেবে পৃথিবীর রହି পারে না। আপে আপে সে পৃথিবীর বিদায় নেই যায়। ভুল করছো, এই কাপে বিদায় নিতে ভুল করছো। এই ধাপে বিদায় নিয়ନ୍ତି ଜଣଙ୍କର ଉପସ୍ଥିତିରେ ଆଉ ଜଣଙ୍କର ମୃତ୍ୟୁ ହୁଏ। ଜଣକ ଉପସ୍ଥିତିରେ ଆଉ ଜଣଙ୍କର ମୃତ୍ୟୁ ହୁଏ, ଆଉ ଜଣକ ମୃତ୍ୟୁରେ ଆଉ ଜଣଙ୍କର ପୁନର୍ଜନ୍ମ ହୁଏ। କିନ୍ତୁ ତୁ ଏମିତି ଗୋଟେ ଝିଅ, କିନ୍ତୁ ତୁ ଏମିତି ଗୋଟାଏ ଝିଅ। ନା ତୁ ଅମାବସ୍ୟା, ନା ତୁ ଅମାବାସ୍ୟା, ନା ତୁ ପୂର୍ଣ୍ଣିମା, ନା ତୁ ପୂର୍ଣ୍ଣିମା। ତୁ ହଉଛୁ କାଳରାତ୍ରିର ଗ୍ରହ ଲଗା ଚନ୍ଦ୍ର। ତୁ ହଉଛୁ କାଳ ରାତ୍ରିର ଗୋଟେ ଗ୍ରହଣ ଲଗା ଚନ୍ଦ୍ର। ତୋ ମୁହଁ ତୋ ଦେଖିବା ମୁହଁ ଚାହିଁବା ବୋଲା। খুব ଭଲ ଅଛନ୍ତି। ଭଲ କରୁଛନ୍ତି ଡକ୍ଟର। ସେଟା ଏ କଥା ଏଇଟା ନା খুব ଭଲ କରୁଛନ୍ତି ଡକ୍ଟର। ବହୁତ ଭଲ କରୁଛନ୍ତି ଡକ୍ଟର। ଭଲ କରୁଛନ୍ତି ଡକ୍ଟର। ହଁ ଭାଇ ସେ ଯେ ଠିକ୍ କଲେ ଆପଣ ହଁ ଆପଣ ଠିକ୍ ଅଛି। ବହୁତ ଭଲ କରୁଛନ୍ତି। ଏଭଳି ଗୋଟେ ଚରିତ୍ର ଏଇଟା ଝିଅକୁ ବାହା ନହୋଇ ବିବାହ କରନ୍ତି। ଭଲ ଦେଖିବାକୁ ବିବାହ କରି ଭଲ କରୁଛନ୍ତି। ଏଭଳି ଗୋଟେ ଚରିତ୍ର ବିବାହ ଝିଅକୁ ବିବାହ କରି ଭଲ ବିବାହ କରି ଆପଣ ଭଲ ଖୁବ୍ ଭଲ ଏଭଳି ଗୋଟେ ଚରିତ୍ର ବିବାହ ଏଭଳି ଗୋଟେ ଚରିତ୍ର ବିବାହ ବିବାହ କରିବାକୁ ଭଲ କରିଛନ୍ତି। ସୀତାକୁ ବିବାହ କରି ଆପଣ ବହୁତ ଭଲ କରିଛନ୍ତି। ବାପ ହିସାବରେ ଆଶୀର୍ବାଦ କରିଛି। ଆଉ ବାପ ହିସାବରେ ମୁଁ ଆଶୀର୍ବାଦ କରୁଛି ତମର ବୈବାହିକ ଜୀବନ ଶୁଭ ଭୟ। ବାପା ହଁ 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 ତୋ ବାପା ଆଜି ହଁ ତୋ ବାପା ଆଜି ହଁ ତୋ ବାପା ଆଜି ଗୋଟେ ଝିଅକୁ ଆଶୀର୍ବାଦ କରିଗଲା ବେଳେ ହଁ ତୋ ବାପା ଆଜି ଗୋଟାଏ ଝିଅକୁ ଆଶୀର୍ବାଦ କରୁଥିଲା ବେଳେ ଆଉ ଗୋଟେ ଝିଅକୁ ଅଭିଶାପ ହେଇଯାଉଛି। ଆଉ ଗୋଟେ ଝିଅକୁ ଅଭିଶାପ ଦେଇଯାଉଛି। ତୁ ଜୀବନରେ କେବେ ଶାନ୍ତି ପାଇବନି। ଜୀବନରେ ତୁ କେବେ ଶାନ୍ତି ପାଇବୁ। ସାରା ଜୀବନ ନିଆଁରେ ଜଳି ସାରା ଜୀବନ ତୁ ନିଆଁରେ ଜଳି ଜଳି ମରିବୁ ମରିବୁ ତୁ। ହଁ ହଁ ଆପଣ ଶୁଣିଲେ ଡକ୍ଟର ଭଲ ଶୁଣିଲ। ଆଜି ତ ନିଜେ ମୋ ପାଇଁ ମରିଗଲା। ଆଜିଠାରୁ ଏଇଟା ମୋ ପାଇଁ ମରିବ। ଆଉ ଯଦି କେବେ ମୁଁ ମରିଯାଏ ଆଉ ଯଦି କେବେ ମୁଁ ମରିଯାଏ ତାହେଲେ ମୋ ସବୁ ଯାକ ଶୁଣିବାକୁ ତାହେଲେ ମୋ ସବୁ ଆଗ ଶୁଣିବାକୁ ଆଉ ମୋ ଆଗରେ ଯଦି ଆଉ ମରିଯାଏ ମୋ ଆଗରୁ ଯଦି ଇଏ ମରିଯାଏ ତାହେଲେ ସବୁ ମୋ ନିଜ ପଇସା ତାହେଲେ ତା ଶବ ମୁଁ ଦେଖିବାକୁ ଆସିବିନି। ହଁ, ଚାଲି ଯାଅ ତମେ। ବାପା ମା ଭାଇ ମୋର କେହି ଦରକାର ନାହିଁ। ବାପା ମା ଭାଇ ମୋର କେହି ଦରକାର ନାହିଁ। ଏ ରାଣୀ ପଦବୀ ଜୀବନରେ ଏ ରାଣୀ ପଦବୀ ଥିବା ମୋ ଜୀବନର କାହାରି ଆବଶ୍ୟକତା ନାହିଁ। ମୋ ଜୀବନରେ କାହାରି ବି ଆବଶ୍ୟକତା ନାହିଁ।